ବାଳର ମୁଣ୍ଡିମାନଙ୍କ ପାଇଁ ଆଜି ବି ନବୀନ ପଟ୍ଟନାୟକ କାଳେ ମୁଖ୍ୟମନ୍ତ୍ରୀ। ସେଇମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରି ମୋ ବାଳ ପ୍ରଶ୍ନ ପଚାରି ମୂର୍ଖଙ୍କୁ କ'ଣ ପ୍ରଶ୍ନ ପଚାରିବି? ଛାଡ଼, ଗୋଟେ ଜିନିଷର ଉତ୍ତର ଦିଅ। 25 ବର୍ଷରେ ତମମାନଙ୍କ ପାଖରେ ରୋଜଗାର ନାହିଁ। 25 ବର୍ଷରେ ଦାଦନ ଆଜି ବି ଖଟିବାକୁ ଯାଉଛନ୍ତି। 25 ବର୍ଷରେ ଆଳୁର ସମସ୍ୟା ହେଇପାରିଲାନି। କୌଣସି ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ହେଇପାରିଲାନି। କୌଣସି ସରକାରୀ କି ବେସରକାରୀ ପନିପରିବାର ଦରଦାମ ଧାର୍ଯ୍ୟ ହେଇପାରିଲାନି କି କୋଲ୍ଡ ଷ୍ଟୋରେଜ୍ ହେଇପାରିଲାନି। ସେ ଭଳିଆ ସରକାରର ପେଳୁକୁ ଯେଉଁ ଚାଟିକି ଧରିକି ବସିନ, ତମମାନଙ୍କୁ ଲଜ୍ଜା ନାହିଁ। ମାଗଣା ଖିଆ, ଖାଲି ମାଗଣାରେ ଚାଉଳକୁ ମାଗିଆ ସିଏ ଦେଉଥିଲା। ଏବେ କହୁନ ଚାଉଳ କିଏ ଦେଉଛି? ତ ନବୀନ କାଳେ ଟଙ୍କାଟା ଦେଉଥିଲା ବା, ତ ବୋପା ଘରୁ ଦେଉଥିଲା ନା ସିଏ ଦେଉଥିଲା? ସିଏ ଦେଉଥିଲା। ତମମାନଙ୍କୁ ପଚାରିଲ, ତମ ମନକୁ ପଚାରିଲ, ତମେ ଏବେ ବୁଝିକି କହିଲ। ଆଜ୍ଞା ମାଗଣା ଖିଆ। କୋଟି କୋଟି ଟଙ୍କା ଚଳୁ କରିଦେଲା ପାଣ୍ଡୁ ଠାରୁ ନବୀନ ଠାରୁ ସେ ଯେଉଁ ଡାଲି ଚୋରଣୀ କ'ଣ ତା ନା ପ୍ରମିଳା ମଲ୍ଲିକ। ତମମାନଙ୍କୁ ମୁଁ ଲଜ୍ଜା ନାହିଁ। ପୁଣି ସେ ତାରି ପେଳୁକୁ ଧରିକି ଚାଟୁଛ। ଚାଟ।